ଭାଇଭାଇରେ ଚାଲିଛି ଚାନ୍ଦବାଲି ଥାନା। ଚାନ୍ଦବାଲି ବ୍ଲକର 36 ପଞ୍ଚାୟତ, ଚାନ୍ଦବାଲି ଏନ୍ଏସିର 15ଟି ୱାର୍ଡ ମଧ୍ୟ ଚାନ୍ଦବାଲି ଥାନା ଅଧୀନରେ ରହିଛି। ଏଥିସହିତ ଚାନ୍ଦବାଲି ଥାନା ଅଧୀନରେ ମତୁ ମଧ୍ୟ ଏକ ଫାଣ୍ଡି ରହିଛି। ଥାନାରେ ଅଭ୍ୟର୍ଥନା ଗୃହ ନଥିବା ବେଳେ ମହିଳା ହାଜତ ପାଲଟିଛି ମାଲଖାନା ଗୃହ। ପୋଲିସ ଅଧିକାରୀମାନେ ସେହି ପୁରୁଣା ଭଙ୍ଗା ଘରେ ରହୁଥିବା ବେଳେ ସୁରକ୍ଷା କର୍ମୀମାନଙ୍କ ପାଇଁ ବ୍ୟାରେକ୍ଟିଏ ମଧ୍ୟ ନାହିଁ। ରାଜ୍ୟ ସରକାର ଆଜି 24 ବର୍ଷ ଶାସନ କରିବା ଭିତରେ ଆଜି ପର୍ଯ୍ୟନ୍ତ ଏହି ଥାନାକୁ କୌଣସି ହିସାବରେ କୌଣସି ସୁବିଧା ସୁଯୋଗ ଯୋଗାଇ ଦେଇନାହାନ୍ତି। ନା ଅଛି ଭଲ ଗାଡ଼ି, ନା ଅଛି ଭଲ ଷ୍ଟାଫ୍ କ୍ୱାର୍ଟର, ନା ଅଛନ୍ତି ସଫିସିଏଣ୍ଟ ଅଫିସର, ତ ନା ଅଛି ମହିଳା ହାଜତ। ତେଣୁକରି କ'ଣ ରାଜ୍ୟ ସରକାର ଏସବୁ ଦେଖାଯାଉନି? ଏତେ ସଂଖ୍ୟକ ଜନସମୁଦ୍ର ହେଲାଣି, ଲୋକ ସଂଖ୍ୟା ବିଭିନ୍ନ ଆଡ଼ ଲୋକ ଏଠି ରହୁଛନ୍ତି, ଭଡ଼ା ନେଇକି ବି ରହୁଛନ୍ତି। ବିଭିନ୍ନ ମାନେ ଶିଳ୍ପ ସଂସ୍ଥା ମଧ୍ୟ ଧୀରେ ଧୀରେ ଡେଭଲପ୍ ହେଉଛି, କିନ୍ତୁ ସବୁ ଦୃଷ୍ଟିକୁ କଣ୍ଟ୍ରୋଲ କରିବାକୁ ଗଲେ ପୋଲିସର ଷ୍ଟାଫ୍ମାନଙ୍କ ରିକ୍ୱାୟାରମେଣ୍ଟ ଅଧିକା ଅଛି, ଯେଉଁଟାକୁ ଅବହେଳା କରାହେଉ, ତାକୁ ତୁରନ୍ତ ସରକାର ପୂରଣ କରିବା ଦରକାର। ନିହାତି ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଗୋଟେ ଆପଣ ପେଟ୍ରୋଲିଂ ପାଇଁ ଗାଡ଼ି ନାହିଁ, ଯଦି ପୋଲିସ ଜିପ୍ଟାକୁ ପେଟ୍ରୋଲିଂ ଗୋଟେ ଜାଗାକୁ ବାହାରିଲା ଆଉ ଗୋଟେ ଇନ୍ସିଡ଼େଣ୍ଟ ହେଲା, ଯାଇପାରିବନି। ଗୋଟିଏ ଗାଡ଼ି 15ଟା ପଞ୍ଚାୟତର କାମରେ ଲାଗୁଛି ନିହାତି ଭାବରେ। ଆଉ ଷ୍ଟାଫ୍ମାନଙ୍କ ରହିବା ପାଇଁ ବି ଓଡ଼ିଶା ପୋଲିସ ହାଉସିଂ ସୋସାଇଟି ତରଫରୁ ଯେଉଁ କାମ ହେବା କଥା ସେଗୁଡ଼ିକ ହେଇପାରୁନି। ଆମର ପୋଲିସ ବିଭାଗ ତରଫରୁ, ହୋମ୍ ଡିପାର୍ଟମେଣ୍ଟ ତରଫରୁ ନିଶ୍ଚିତ ଭାବରେ ଏହାକୁ ଧ୍ୟାନ ଦେବେ, ଏବଂ ଯେଉଁ ପର୍ଯ୍ୟାୟକ୍ରମେ ଥାନାଗୁଡ଼ିକ ନବୀକରଣ ହେଉଛି ସେଥିରେ ଚାନ୍ଦବାଲି ଥାନା ମଧ୍ୟ ରହିବ, ଏବଂ ବର୍ତ୍ତମାନ ଚାନ୍ଦବାଲି ଥାନା ଚାଲିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ନୂଆ ବିଲ୍ଡିଂ ଚାନ୍ଦବାଲିରେ ହେଲେ ଆଉ ଟିକେ ଭଲ ହେବ। ଚାନ୍ଦବାଲି ଥାନାରେ ପେଟ୍ରୋଲିଂ ପାଇଁ ଗୋଟିଏ ଗାଡ଼ି ରହିଛି। ଥାନା ଅଧୀନରେ ବ୍ୟାପକ ଭାବେ ଚୋରା କୋଇଲା ମାଫିଆ ସକ୍ରିୟ ଥିବାବେଳେ ଏକମାତ୍ର ପେଟ୍ରୋଲିଂ ଗାଡ଼ି, ଯେଉଁଥିପାଇଁ ଆଇନ ଶୃଙ୍ଖଳା ଉପରେ ସମସ୍ୟା ସୃଷ୍ଟି ହେଉଛି। ଭଦ୍ରକ ଚାନ୍ଦବାଲିରୁ ଭାଗିରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।